ଦିଟା ମୋର କୁଆଡ଼େ ଗଲେ ତାରି ଲବ କୁଛ ତମେ ଦୁଇ ଜଣ ଯାକ କୁଆଡ଼େ ଯାଇଥିଲ ଆଚ୍ଛା ଆଚ୍ଛା ମାଙ୍କ ସାଙ୍ଗରେ ଦୋଳି ଖେଳୁଥିଲ ଆଚ୍ଛା ମା ତୁମକୁ କ'ଣ କହିଛନ୍ତି ବିଦ୍ୟା ଶିକ୍ଷା କରିବ ହଉ ବସ ଆରେ ଲବ କୁଶ ହସ୍ତା ଯୋଡ଼ ଏକ ଧ୍ୟାନ ଏକ ମନରେ ବସି ବିଦ୍ୟା ଶିକ୍ଷା କରିବ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ୍ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ ସବାସ ସବାସ ଲବକୁଶ ତମେ ଆଜି ବିଦ୍ୟାରେ ଉତ୍ତୀର୍ଣ୍ଣ ହୋଇଛ ଚାଲ ଆଶ୍ରମକୁ ଯିବ ଚାଲ ଆରେ ତମେ ଅସ୍ତ୍ର ଶିଖିବ ଆରେ ନାଇଁ ନାଇଁ ତୁମର ଏବେ ବୟସ ହୋଇନି ଆଉ ଟିକେ ଟିକେ ବଡ଼ ହୋଇଗଲେ ମୁଁ ତୁମକୁ ଅସ୍ତ୍ର ଶିଖେଇ ଦେବି ରହ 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 ଆରେ ଓଲୁଟା ଧରିତ ଜଣ ଯାକ ଆରେ ଲବ କୁଶ ଆରେ ମୁଁ ତ ବୃଦ୍ଧା ହୋଇଗଲିଣି ଟିକେ ଟିକେ ତମକୁ ଦେଖେଇଦେବି ତମେ ଶିଖିବ ଯଦି ଅଜା ମରିଯାନ୍ତି ଆରେ ଆଉ ତମକୁ କିଛି ଶିଖେଇବି କିଛି ଶିଖେଇବିନି ନା ନା ନାଇଁ ନାଇଁ ତମେ ମୁହଁ ଚାଲାଗ ମୁଁ ତମକୁ ଜମା କିଛି ଶିଖେଇବିନି ଆଉ ଆଣିଛ ହଉ ଆଣ ଯାଇକି ଓଲୁଟା ଆରେ ଲବ ଆରେ ବାଣ ଆଣିଛ ମୋତେ ମାରିବନି ହଁ ଆରେ ମୁଁ ଶିଖେଇବି ମୋତେ ବାଣ ମାରିବ ମୁଁ ପୁରା ଏଇନୁ କହିଲି ବାଣ ମାରିଲେ ମୁଁ ଜମା ଆଉ ଶିଖେଇବି ଶିଖେଇବି ହଁ ହଁ ଛିଡ଼ା ଛିଡ଼ା ଛିଡ଼ା
ପାରଙ୍ଗମ ହୋଇଥିବାରୁ ଆଜି ମୁଁ ତୁମକୁ ଗୋଟେ ଦାୟିତ୍ୱ ଦେବି। ଆଜିଠାରୁ ମୋର ଉଦ୍ୟାନ ଜଗିବ, ଉଦ୍ୟାନରୁ ଫୁଲ ତୋଳିବ। ଏ ଜଙ୍ଗଲ ମଧ୍ୟରେ କେତେ ହିଂସ୍ର ଜନ୍ତୁ ଅଛନ୍ତି, ଛୋଟ ପିଲା ଭାବି ତୁମକୁ ଆକ୍ରମଣ କରିବା ପାଇଁ ଆସିବେ। ତମେ ଆଉ ଭୟ କରିବନି, ସେତେବେଳେ ତମ ହୃଦୟରେ ଡାକିବ କାହା ଶୁଣ ଡାକରେ ଡାକରେ ସୀତାରେ ମନ
ତୋର ଦାୟିତ୍ୱ ପାଳନ କରିବ ତ। ଏବେ ମୁଁ ଯାଉଛି ଆଶ୍ରମକୁ। ଆମେ ତମ ଆଦେଶ ପାଳନ କରିବୁ, ତମେ ଆମକୁ ଚଲେଇ ଚଲେଇ ନେବ। ଆରେ ରୋଷି କି ଭାରା ବୁହାଉଛ। ଯେତେବେଳେ ତମେ ଛୋଟ ଛୋଟ ହୋଇଥିଲ ତୁଇ କାନ୍ଧରେ ବସେଇକି ତୁମକୁ ବଡ଼ କରିଛି ରେ, ଚାଲିବା ଶିଖେଇଛି। ଚାଲ ଆଶ୍ରମରେ କଦଳୀ ରଖିଛି, ଖାଇବାକୁ ଦେବି। ନାଇଁ ଦେବି ଦେବି, ଚାଲ।